ଆଜି ବିହାରରେ ତୃତୀୟ ପର୍ଯ୍ୟାୟ ମତଦାନ। 15 ଜିଲ୍ଲାରେ 78 ଆସନ ପାଇଁ ଭୋଟିଂ। 2,35,00,000ରୁ ଅଧିକ ଭୋଟର ନିର୍ଦ୍ଧାରଣ କରିବେ 1,204 ପ୍ରାର୍ଥୀଙ୍କ ଭାଗ୍ୟ। ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ଭୋଟ ଗ୍ରହଣ। କେନ୍ଦୁଝରରେ 26 ଦିନରେ ପହଞ୍ଚିଲା ଶ୍ରମିକ ଧାରଣା। ଓଡ଼ିଶା ମାଇନିଂ କର୍ପୋରେସନ ଖଣିରେ ମାନୁଆଲ ଟ୍ରକ୍ ଲୋଡିଂ ବନ୍ଦ ପ୍ରତିବାଦରେ ବିକ୍ଷୋଭ। ଶ୍ରମିକ ଆନ୍ଦୋଳନକୁ ସମର୍ଥନ ଜଣାଇଲେ ପଦ୍ମଶ୍ରୀ ଦୈତାରୀ ନାୟକ। ରାଜଧାନୀର ତ୍ରିନିଟି ହସ୍ପିଟାଲରେ ବନ୍ଧା ପଡ଼ିଲା ଶବ। ଆଇସିୟୁରେ ଭଲ ଅଛି କହି ଲୁଟିନେଲେ ଲକ୍ଷାଧିକ ଟଙ୍କା। 19 ଦିନ ପରେ ରୋଗୀଙ୍କୁ ମୃତ ଘୋଷଣା କଲା ହସ୍ପିଟାଲ। ରାଜ୍ୟରେ ବିପର୍ଯ୍ୟସ୍ତ ବିପର୍ଯ୍ୟୟ ପରିଚାଳନା ସରକାରଙ୍କ ପାଖରେ ନାହିଁ। 4,000 କୋଟିର ଡିଜାଷ୍ଟର ଫଣ୍ଡର ହିସାବ ବିନିଯୋଗ ପ୍ରମାଣପତ୍ର ଦେଉନାହାନ୍ତି ବିଭିନ୍ନ ଜିଲ୍ଲା ଓ ବିଭାଗ। ଗ୍ରାଉଣ୍ଡରେ ବି ସଙ୍ଗୀନ ସ୍ଥିତି। କ୍ଷତିଗ୍ରସ୍ତଙ୍କୁ ଏଯାଏଁ ମିଳିନି ସହାୟତା। 50,000 କଳାକାରଙ୍କୁ ସରକାରଙ୍କ ଧୋକା। ଅଭିନେତ୍ରୀ ରାନୀ ପଣ୍ଡାଙ୍କ ଆନ୍ଦୋଳନ ପରେ ଆଲୋଚନାରୁ କାହିଁକି ଓହରିଗଲା ସରକାର। ବିଜେଡି ପ୍ରଚାରରେ ମେଲୋଡିକୁ ହଁ କିନ୍ତୁ ମଞ୍ଚକୁ ନା, ବଢ଼ିଲା ପ୍ରତିବାଦ। ଡିସେମ୍ବର 31 ଯାଏଁ ସ୍କୁଲ ବନ୍ଦ। ସ୍କୁଲ ଓ ଗଣଶିକ୍ଷକ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। କରୋନା ଦ୍ୱିତୀୟ ଲହରୀକୁ ନଜରରେ ରଖି ନିଷ୍ପତ୍ତି। ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି। ସ୍କୁଲ ବନ୍ଦ ସତ୍ତ୍ୱେ ପରୀକ୍ଷା ଓ ମୂଲ୍ୟାୟନ ଜାରି ରହିବ। କରୋନା କାଳରେ ମାରୁଛି ପ୍ରଦୂଷଣ। ଦିଲ୍ଲୀରେ ଉଡୁଛି ବିଷାକ୍ତ ବାୟୁ। AQIU 450 ପାର NCR ସ୍ଥିତି ସଙ୍ଗୀନ। ଶାସକ କଳ ଓ ଅର୍ଥ ବଳରେ ବିଫଳତା ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ। ତୁରନ୍ତ ପଦକ୍ଷେପ ନେବାକୁ ଦେଲେ ନିର୍ଦ୍ଦେଶ।